ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ନାଲୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏନ୍ ପି ନାଲୁ ବ୍ଲଗକୁ। ଆଜି ହେଉଛି 11 ତାରିଖ, ଶନିବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଜାଣିନେବା। ଟପ୍ ନ୍ୟୁଜ୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଆଜି ସକାଳେ କ'ଣ ଟପ୍ ନ୍ୟୁଜ୍ ରହିଛି ଜାଣିନେବା। ଲିଭର ଡୋନେଟ୍ ପରେ କ'ଣ ହୋଇଥାଏ ଡୋନାର ଅବସ୍ଥା, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଜିକାଲିର ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ଖାଦ୍ୟଶୈଳୀ କାରଣରୁ ବିଭିନ୍ନ ସମୟରେ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଯାଉଛି, ଯାହାଫଳରେ ବ୍ୟକ୍ତି ଜଣକ ଅନେକ ଅସୁବିଧାର ସମ୍ମୁଖୀନ ହେବା ସହ ମୃତ୍ୟୁବରଣ ମଧ୍ୟ କରୁଛି। ତେବେ ନିକଟରେ ପିଣ୍ଟୁ ନନ୍ଦ ମଧ୍ୟ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି, ଯାହାଫଳରେ ତାଙ୍କର ଲିଭର 80% ଖରାପ ହୋଇଯାଇଛି। ସେଥିପାଇଁ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ବର୍ତ୍ତମାନ ଦିଲ୍ଲୀ ପଠାଯାଇଛି, ଯେଉଁଠାରେ ତାଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଥିପାଇଁ ସବୁ ପ୍ରସ୍ତୁତି ସରିଥିବା ବେଳେ ଡୋନାର ବି ପ୍ରସ୍ତୁତ ରହିଛି। କିନ୍ତୁ ଆପଣଙ୍କ ମନରେ ଏବେ ଏକ ପ୍ରଶ୍ନ ଉଙ୍କି ମାରୁଥିବ ଯେ ଲିଭର ଜଣେ ମୃତ ବ୍ୟକ୍ତି ଦେବେ ନା ଜୀବିତ ବ୍ୟକ୍ତି ଦେବେ? ନିଜ ଦେହରୁ ଲିଭର ଦେଇଥିବା ଡୋନାର ବଞ୍ଚିବେ ନା ମରିଯିବେ? ଏଥିସହିତ ଏହା ମଧ୍ୟ ଜାଣିବାକୁ ଇଚ୍ଛା ଥିବ ଯେ ଯଦି ସେ ବ୍ୟକ୍ତି ବଞ୍ଚେ, ତେବେ ତା'ର ସ୍ୱାସ୍ଥ୍ୟାବସ୍ଥା କିପରି ରହିବ? ତେବେ ଆଜି ଆପଣମାନଙ୍କୁ ଏହି ସମ୍ବାଦରେ ଜାଣିବାକୁ ଯାଉଛି। ତେବେ ଜଣେ ବ୍ୟକ୍ତି ଯଦି ତା'ର ଲିଭର ଆଉ କାହାକୁ ଡୋନେଟ୍ କରେ, ତେବେ ତା'ର ସ୍ୱାସ୍ଥ୍ୟାବସ୍ଥା ଏବଂ ତା'ର ଶାରୀରିକ କିପରି ରହିବ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଏହି ସମ୍ବାଦରେ। ଲିଭର ହେଉଛି ଆମ ଶରୀରରେ ଏମିତି ଏକ ଅଙ୍ଗ, ଯାହା ମଧ୍ୟରେ ନିଜକୁ ନିଜେ ଗଢ଼ିବାର ସକ୍ଷମତା ରହିଥାଏ। ଠିକ୍ ଯେମିତି ଏକ ଝିଟିପିଟିର ଲାଙ୍ଗୁଡ଼। ଆପଣମାନେ ଦେଖିଥିବେ, ଝିଟିପିଟିର ଲାଙ୍ଗୁଡ଼ ଛିଡ଼ିଗଲେ କିଛି ଦିନ ପରେ ଲାଙ୍ଗୁଡ଼ଟି ପୁଣି ଥରେ ନୂଆ ହୋଇ କଅଁଳିଯାଏ। ଲିଭର ମଧ୍ୟ ଠିକ୍ ସେମିତି ହୋଇଥାଏ। ସେଥିରୁ ଖଣ୍ଡେ ଲିଭର କଟା ହୋଇ ରୋଗୀଙ୍କ ଦେହରେ ଲାଗିଲା ପରେ ସେ ନୂଆ ହୋଇ କଅଁଳେ। ତେବେ ପିଣ୍ଟୁଙ୍କ ଦେହରେ ବର୍ତ୍ତମାନ ଯେଉଁ ଲିଭର ଲାଗିବ, ସେ ଡୋନାରଙ୍କ ଲିଭରରୁ ଅଧା କଟା ହୋଇ ପିଣ୍ଟୁଙ୍କ ଦେହରେ ଲାଗିବ, ଯାହାପରେ କଟା ହୋଇଥିବା ଲିଭରଟି ପୁଣି ଥରେ କଅଁଳି ଉଠିବ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି କୌଣସି ମୃତ ବ୍ୟକ୍ତିର ଲିଭର ରୋଗୀକୁ ଲଗାଯାଏ, ତେବେ ସେହି ବ୍ୟକ୍ତି ଜଣକ ବ୍ରେନ୍ ଡେଡ୍ ବ୍ୟକ୍ତି ହୋଇଥିବା ଆବଶ୍ୟକ। ଅନ୍ୟ କୌଣସି ମୃତ ବ୍ୟକ୍ତି ଲିଭର ଦାନ କରିପାରିବେ ନାହିଁ। ସେହିପରି ଯଦି କୌଣସି ଜୀବିତ ଏବଂ ସୁସ୍ଥ ବ୍ୟକ୍ତି ସେମାନଙ୍କ ଲିଭର ଡୋନେଟ୍ କରନ୍ତି, ତେବେ ତାଙ୍କର କୌଣସି କ୍ଷତି ହୁଏ ନାହିଁ। କାରଣ ଲିଭର ହେଉଛି ଏମିତି ଗୋଟିଏ ଅଙ୍ଗ, ଯାହା ନିଜକୁ ନିଜେ ତିଆରି କରିପାରେ। ଗୋଟିଏ ପ୍ରଶ୍ନ, ଲିଭରରୁ ଯଦି ଅଧେ କଟା ହୋଇ ଆଉ ଜଣଙ୍କ ଦେହରେ ଲାଗେ, ତେବେ କଟା ହୋଇଥିବା ଲିଭରଟି ନିଜକୁ ପୂର୍ବ ଭଳି ତିଆରି କରିପାରେ? ଲିଭର ହେଉଥିବା ଡୋନାର କୌଣସି କ୍ଷତି ହୁଏ ନାହିଁ। ଲିଭର ଡୋନେଟ୍ କରିବା ପୂର୍ବରୁ ବ୍ୟକ୍ତି ଜଣକ ଯେମିତି ସୁସ୍ଥ ଥାନ୍ତି, ଠିକ୍ ସେମିତି ହିଁ ଡୋନେଟ୍ କରିବା ପରେ ମଧ୍ୟ ସୁସ୍ଥ ରହିଥାନ୍ତି। ତଫାତ୍ ଖାଲି ଏତିକି ରହିଥାଏ ଯେ ପେଟ ଉପରେ ଏକ କଟା ଦାଗ ରହିଥାଏ। ସବୁଠାରୁ ବଡ଼ କଥା ହେଉଛି, 2ରୁ 3 ମାସ ମଧ୍ୟରେ ଲିଭରଟି ତା' ପୂର୍ବ ଅବସ୍ଥାକୁ ଫେରିଆସେ। ଲିଭର ଦେବାର ସମୟ ରହିଛି କି? ବିଶେଷଜ୍ଞମାନଙ୍କ ମଧ୍ୟରେ ଲିଭର ଦେବା ମଧ୍ୟ କିଛି ନିୟମ ରହିଛି। ତେବେ ନିୟମ ଅନୁଯାୟୀ ଲିଭର ଡୋନେଟ୍ କରୁଥିବା ବ୍ୟକ୍ତି ରୋଗୀଙ୍କର କୌଣସି ପ୍ରତ୍ୟକ୍ଷ ଜଣେ ସମ୍ପର୍କୀୟ ହୋଇଥିବା ଜରୁରୀ। କାରଣ ପଛେ ରୋଗୀ ଜଣକ ତାଙ୍କୁ ଲିଭର ଦେବାରେ ବାଧ୍ୟ କରାଉଛନ୍ତି ବୋଲି ଯେମିତି ଅଭିଯୋଗ କରିପାରିବେ ନାହିଁ। ଏଥିସହିତ ଅନ୍ୟ ଏକ କାରଣ ହେଉଛି କି ସମ୍ପର୍କୀୟ ଲିଭର ଡୋନେଟ୍ କଲେ ଟଙ୍କାର ଖର୍ଚ୍ଚ ମଧ୍ୟ କମିଯାଏ। ଏତଦ୍ ବ୍ୟତୀତ ଲିଭର ଡୋନର ମଧ୍ୟ କିଛି ବୟସ ସୀମା ରହିଛି, ଯେଉଁ ବୟସରେ ସିଏ ଲିଭର୍ ଦେଇପାରିବେ। ତେବେ 18ରୁ 55 ବର୍ଷ ମଧ୍ୟରେ ଥିବା ବ୍ୟକ୍ତି ହିଁ ଲିଭର୍ ଡୋନେଟ୍ କରିପାରିବେ। ଯଦି ବୟସ ଅଧିକା ହୋଇଯାଇଛି, ତେବେ ଲିଭର୍ ନିଜକୁ ତିଆରି କରିବା ଶକ୍ତି କମିଯାଏ, ଯାହାକି ପରବର୍ତ୍ତୀ ସମୟରେ ଆପଣଙ୍କୁ